ନମସ୍କାର, ଆପଣମାନେ ସମସ୍ତେ ଇଲେକ୍ଟ୍ରି ବିଲ୍ ପେମେଣ୍ଟ କରୁଥିବେ। ଯଦି ଆପଣ ଇଲେକ୍ଟ୍ରି ବିଲ୍ ଠିକ୍ ଠାକ୍ ଟାଇମ୍ରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣ ଚିନ୍ତା କରିବେ ଯେ ଏଥିରେ ଫ୍ରଡ଼୍ କ'ଣ ହେଇଛି ଆଉ କ'ଣ ନାହିଁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବି ମଧ୍ୟ କହିଦେବି। ଦେଖନ୍ତୁ, ମୋର କହିବା କଥା ହେଉଛି ଯେ ପ୍ରତ୍ୟେକ ମାସ ଆପଣମାନେ ଯଦି ଇଲେକ୍ଟ୍ରି ବିଲ୍ ପେମେଣ୍ଟ କରୁଥିବେ, ଇଲେକ୍ଟ୍ରି ବ୍ୟବହାର କରୁଛନ୍ତି, ତ ଆପଣ ପ୍ରତ୍ୟେକ ମାସ ଫ୍ରଡ଼୍ର ଶିକାର ହେଉଛନ୍ତି। ଆପଣ ଫ୍ରଡ଼୍ ଭାବୁଥିବେ କ'ଣ କେମିତି ହେଉଛି, ଇଲେକ୍ଟ୍ରିରେ ଫ୍ରଡ଼୍ କେମିତି ହେବ, ଆମେ ତ ଜାଣିନୁ। ଇଲେକ୍ଟ୍ରି ଆପଣଙ୍କ ଇଲେକ୍ଟ୍ରି ବିଲ୍ରେ ହିଁ ଫ୍ରଡ଼୍ ରହୁଛି, ଆପଣ ଭାବୁଥିବେ କେମିତି। ମୁଁ ଆପଣଙ୍କୁ ମୋ ଇଲେକ୍ଟ୍ରି ବିଲ୍ଟିକୁ ଦେଖାଉଛି, ଆପଣ ଦେଖନ୍ତୁ, ଦେଖିଲା ପରେ ତା'ପରେ ଆପଣ ଚିନ୍ତା କରିବେ। ମୁଁ ଆପଣଙ୍କୁ କହିଦେବି କେତେ ଟଙ୍କା ଲେଖାଏଁ ଏମାନେ ପ୍ରତ୍ୟେକ ମାସ ଫ୍ରଡ଼୍ କରୁଛନ୍ତି ମାନୁଆଲ୍ ହିସାବରେ। ଯଦି କାଗଜପତ୍ର ହିସାବରେ ହିସାବ କରାଯାଏ ତାହେଲେ ଏମାନେ ହୁଏତ ଅଧିକା ହୋଇଯାଇପାରେ, ନହେଲେ ହୁଏତ କମି ଯାଇପାରେ। ତ ଏଥିରେ ଭାଗିଦାରୀ କିଏ ଅଛି, ଟାଟା କମ୍ପାନୀ ଭାଗିଦାରୀ ଅଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାଗିଦାରୀ ଅଛି କୋଟି କୋଟି ଟଙ୍କା ଘୋଟାଲାରେ। ଆପଣ ବିଲ୍ଟିକୁ ଆଗେ ଦେଖନ୍ତୁ, ବିଲ୍ଟିକୁ ଦେଖିଲା ପରେ ଆପଣ ଚିନ୍ତା କରିପାରିବେ ବା ଆପଣଙ୍କୁ ମୁଁ କହିଦେବି। ଦେଖନ୍ତୁ, ଆପଣ ବିଲ୍ଟିକୁ ଦେଖିଲେ, ବିଲ୍ରୁ କିଛି ଜାଣିପାରିଲେ, କିଛି ଜାଣିପାରିନଥିବେ। ଆପଣଙ୍କର ବିଲ୍ରେ ଯେଉଁ ସ୍ଲାବ୍ ଅଛି, ବିଲ୍ରେ ଯେଉଁ ସ୍ଲାବ୍ ଅଛି, ବିଲ୍ ସ୍ଲାବ୍ରେ ଲେଖା ହେଇଛି 0 ରୁ 39 ପର୍ଯ୍ୟନ୍ତ 3 ଟଙ୍କା, ତା'ପରେ 4 ଟଙ୍କା ଗୁଣନ 4 ଟଙ୍କା 80ରେ, 4 ୟୁନିଟ୍ ଗୁଣନ 4 ଟଙ୍କା 80ରେ। ଆପଣ ମୋ କହିବା କଥା ହେଉଛି 0 ରୁ 50 ୟୁନିଟ୍ ପର୍ଯ୍ୟନ୍ତ ସରକାର କହିଛନ୍ତି ଯେ 3 ଟଙ୍କା ଲେଖା ନେବେ। ତ ବର୍ତ୍ତମାନ ପାଇଁ ଏମାନେ 0 ରୁ 39 ପର୍ଯ୍ୟନ୍ତ ନେଉଛନ୍ତି 3 ଟଙ୍କା, ତା କାହିଁକି ତାହେଲେ ଫାଙ୍କା ତାରିଖ ଆପଣ କହୁଛନ୍ତି ଯେ 50 ୟୁନିଟ୍ ପର୍ଯ୍ୟନ୍ତ ଆପଣ ପଇସା ନେବେ। ସମସ୍ତେ ଜାଣନ୍ତି 0 ରୁ 50 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା ଲେଖା ନେବା କଥା, କିନ୍ତୁ ଏମାନେ 0 ରୁ 39 ପର୍ଯ୍ୟନ୍ତ 3 ଟଙ୍କା ଲେଖା ନେଉଛନ୍ତି, ତା'ପରଠୁ 4 ଟଙ୍କା 80ରେ ନେଉଛନ୍ତି। ତ ପ୍ରତ୍ୟେକ ମାସ ଜାଣିକି ଏମାନେ ଗୋଟେ କଷ୍ଟମର କତିରୁ 11 ୟୁନିଟ୍ ଘୋଟାଲା କରୁଛନ୍ତି, 11 ୟୁନିଟ୍ ଘୋଟାଲା କରୁଛନ୍ତି ମାନେ 11 ୟୁନିଟ୍କି ଯେଉଁ 4 ଟଙ୍କା 80 ପଇସା ଲେଖା ନେଉଛନ୍ତି, ତାହେଲେ ଗୋଟେ ୟୁନିଟ୍ରେ 1 ଟଙ୍କା 80 ପଇସା ସେମାନେ ଅଧିକା ନେଉଛନ୍ତି। ନେବା କଥା 3 ଟଙ୍କା, ନେଉଛନ୍ତି 4 ଟଙ୍କା 80, ମାନେ 1 ଟଙ୍କା 80 ପଇସା। 1 ଟଙ୍କା 80 ପଇସା 11 ୟୁନିଟ୍ରେ ଯଦି ନେଲେ ତାହେଲେ ଆପଣଙ୍କର 20 ଟଙ୍କା, 50 ୟୁନିଟ୍ ଭିତରେ ଏମାନେ 20 ଟଙ୍କା ଘୋଟାଲା କରୁଛନ୍ତି। 50 ଟଙ୍କା 50 ୟୁନିଟ୍ ଭିତରେ 20 ଟଙ୍କା ଘୋଟାଲା କରୁଛନ୍ତି ମାନେ ପ୍ରତ୍ୟେକ ମାସ ଗୋଟେ କଷ୍ଟମର କତିରୁ 20 ଟଙ୍କା ଲେଖା ଘୋଟାଲା କରୁଛନ୍ତି। ମାନେ ଯଦି ଆମ ରାଜ୍ୟରେ 1 କୋଟି ଲୋକ କନେକ୍ସନ୍ ନେଇଥାନ୍ତି ବା ଇଲେକ୍ଟ୍ରି ବ୍ୟବହାର କରୁଥାନ୍ତି, କନଜ୍ୟୁମର୍ ଥାଆନ୍ତି, ତ ଏମାନେ ତା କତିରୁ ତାହେଲେ ମୋଟାମୋଟି କହିବାକୁ ଗଲେ ଗୋଟେ ରାଜ୍ୟରୁ ଏମାନେ 20 କୋଟି ଟଙ୍କା ଗୋଟେ ମାସରେ ଇନକମ୍ କରୁଛନ୍ତି। ଏଇଟା ହେଉଛି ତାଙ୍କର ଏକ୍ସଟ୍ରା ଇଲେକ୍ଟ୍ରି ବିଲ୍ ବାବଦରେ, ମିଟର ରେଣ୍ଟ ବାବଦରେ, ଇଲେକ୍ଟ୍ରି ଡ୍ୟୁଟି ବାବଦରେ ଯାହା ପଇସା ନେବା କଥା ନେଲା ପରେ ବି ଏମାନେ ତା ସହିତ ଏକ୍ସଟ୍ରା 20 କୋଟି ଟଙ୍କା ଲାଭ କରୁଛନ୍ତି। ଆପଣ ଭାବନ୍ତୁ, 20 କୋଟି ଟଙ୍କା, ଟଙ୍କେ ନୁହେଁ କି ଅଧେ ନୁହେଁ। ଆପଣ ଭାବୁଥିବେ ଯେଉଁ ବିଲ୍ଟି ମୁଁ ଆପଣଙ୍କୁ ଦେଖେନି ଭୁଲରେ ବାହାରି ଆସିଥିବ, ଏ ବିଲ୍ ସମ୍ପୂର୍ଣ୍ଣ ଠିକ୍ ଅଛି, ଉପରେ ଲେଖା ଅଛି ଆପଣଙ୍କର TPNODL ଟାଟା ପାୱାର ଓଡ଼ିଶା ଭେଞ୍ଚରରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଭେଞ୍ଚରରେ ଏଇଟା ଚାଲୁଛି, ମିଳିତ ଭେଞ୍ଚରରେ ଏଇଟା ଚାଲୁଥିବାରୁ ଏଥିରେ ଭାଗିଦାରୀ କିଏ ଅଛି, ଟାଟା କମ୍ପାନୀ ଅଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ଯେତିକି ପଇସା ଘୋଟାଲା ହେଉଛି ହେଲା। ଆଉ ଆମ ରାଜ୍ୟରେ ଯଦି ଟଙ୍କାଟେ 50 ପଇସା 20 ପଇସା ଯଦି ପେଟ୍ରୋଲ ବଢ଼ିଯାଏ ବା 10 ପଇସା ବି ଇଲେକ୍ଟ୍ରି ବଢ଼ିଯାଏ ତାହେଲେ ସମସ୍ତେ ପ୍ରୋଟେଷ୍ଟ କରିବାକୁ ଚାଲି ଆସୁଛନ୍ତି, କିନ୍ତୁ ଏଥିରେ ଯେଉଁ ପ୍ରତ୍ୟେକ ମାସ କୋଟି କୋଟି ଟଙ୍କା ଘୋଟାଲା କରୁଛନ୍ତି ଏଥିରେ କିଏ ପ୍ରୋଟେଷ୍ଟ କରିବାକୁ ଆସୁଛି। ମୁଁ ଏ ଗୋଟେ ମାସ ଦେଖିଲି ନଭେମ୍ବର ମାସରେ ଇଲେକ୍ଟ୍ରି ବିଲ୍ରେ ଏମିତି ଘୋଟାଲା କରିଛନ୍ତି, ଆଉ ଡିସେମ୍ବର ମାସଟା ଦେଖିବି, ଡିସେମ୍ବର ମାସରେ ଯଦି ଏମିତି ବି ଚାଲିଲା ତାହେଲେ ମୁଁ କନଜ୍ୟୁମର କୋର୍ଟ କରିବି, ଏଥିରେ କିଛି ଭାବିବାର ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି ଜାଣିଲେ, ତ ଆପଣଙ୍କ ବିନୀତ ଅନୁରୋଧ ଆପଣ ସେୟାର କରନ୍ତୁ, କାହିଁକିନା ସେୟାର କଲେ ଏଇଟା ସମସ୍ତେ ଜାଣିପାରିବେ। ଆଉ ଯାଜପୁରରେ ଯେତେ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ଦେଖନ୍ତୁ, ଯଦି ଆପଣଙ୍କ ସହିତ ଏମିତି ହେଇଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ ଏଇଟା।
ଦେଖନ୍ତୁ ଯେତେ ବି ଯାଜପୁରର ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ଆପଣ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ ନ କରିବେ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, କିନ୍ତୁ ଆପଣଙ୍କୁ ସେୟାର୍ କରିବା ପାଇଁ ପଡ଼ିବ। ଆପଣ ଯଦି ସେୟାର୍ କରିବେ ତାହେଲେ ସମସ୍ତେ ଜାଣିପାରିବେ। ଆଉ ଡିସେମ୍ବର ମାସରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବାହାରିବାକୁ ଯାଉଛି, ଆପଣ ଯେ ଷ୍ଟାଫ୍ ଆସୁଛି ଟାଟା କମ୍ପାନୀର, ଯେ ଷ୍ଟାଫ୍ ଆପଣଙ୍କ କତିକି ଆସୁଛି ଆପଣଙ୍କର ବିଲ୍ ବାହାର କରିବା ଲାଗି, ଆଗେ ସେ ବିଲ୍ ବାହାର କରିବ। ଯଦି ଆପଣଙ୍କର ଏମିତି ଘୋଟାଲା ହେଇଥିବ ବା ଏମିତି ସ୍ଲାବରେ ମିସ୍ମ୍ୟାଚ୍ ହେଇଥିବ ତାହେଲେ ଆପଣ ତାକୁ ପଚାରିକି ବୁଝନ୍ତୁ, ବୁଝିଲା ପରେ ତାପରେ ଆପଣ ତାକୁ ଛାଡ଼ିବେ। ଯଦି ଆପଣଙ୍କୁ ଏଇଟା ଆମର ଅନୁରୋଧ।